ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରକୁ ନେଇ ବିବାଦ। ସାହିତ୍ୟ ପ୍ରେମୀଙ୍କୁ ବଡ଼ ଧୋକା। ଏକାଡେମୀର ସ୍ୱାୟତ୍ତତା ନଷ୍ଟ ହେଉଥିବା ଅଭିଯୋଗ କଲେ ସାହିତ୍ୟିକ। ଗତ 10 ତାରିଖରେ ସାହିତ୍ୟ ଏକାଡେମୀର ଏକ ବୈଠକ ବସିଥିଲା। ପୂର୍ବ ନିୟମ ଅନୁଯାୟୀ ସାହିତ୍ୟ ଏକାଡେମୀର ଏକ ନିର୍ଦ୍ଦିଷ୍ଟ ସମ୍ବିଧାନ ରହିଛି। ସମ୍ବିଧାନ ଅନୁଯାୟୀ ଏକାଡେମୀ ନିଜର କାର୍ଯ୍ୟ ଏବଂ ନିଷ୍ପତ୍ତି ନିଜେ ନିଏ। ସାଧାରଣ ପରିଷଦର ଏ ବାବଦରେ କ୍ଷମତା ମଧ୍ୟ ରହିଛି ଏବଂ କାର୍ଯ୍ୟକାରୀ ପରିଷଦ ଯେଉଁ ନିୟମ ପ୍ରଣୟନ କରିବ ତାହା ସାଧାରଣ ପରିଷଦ ପାଖକୁ ପ୍ରଥମେ ଯିବ ଏବଂ ସେଠାରୁ ସରକାରଙ୍କ ପାଖକୁ ଅନୁମୋଦନ ପାଇଁ ପରବର୍ତ୍ତୀ ସମୟରେ ଯିବ। ସରକାର ଅନୁମୋଦନ କଲା ପରେ ହିଁ ଏହା କାର୍ଯ୍ୟକାରୀ ହେବ, କିନ୍ତୁ ନିୟମ ପ୍ରଣୟନ କରିବାର କ୍ଷମତା କେବଳ ସାଧାରଣ ପରିଷଦର ଅଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଚାଲେ ତାର ଗୋଟେ ସମ୍ବିଧାନ ଅନୁସାରେ। ସେ ସମ୍ବିଧାନଟି ପଞ୍ଜୀକୃତ 1971 ମସିହା ଠାରୁ ସେ ସମ୍ବିଧାନଟି ପ୍ରଚଳିତ ଅଛି। ସରକାର ସର୍ବୋଚ୍ଚ ଅନୁମୋଦନକର୍ତ୍ତା, କିନ୍ତୁ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଥି ସେ ସାମ୍ବିଧାନର ବ୍ୟବସ୍ଥା ଉର୍ଦ୍ଧ୍ୱରେ ସରକାର ନୁହନ୍ତି। ସରକାର ନିଜେ ନିୟମ କରି ଜବରଦସ୍ତତାକୁ ଚଳେଇବା ସମ୍ବିଧାନର ଉଲ୍ଲଙ୍ଘନ, ସେଇ ନେଇ ପ୍ରଶ୍ନ ଉଠିଛି। ସେଇ ପ୍ରଶ୍ନ ମୁଁ ମଧ୍ୟ ଉଠାଉଛି। ସାହିତ୍ୟ ଏକାଡେମୀର ଯଦି ନିୟମ ପରିବର୍ତ୍ତନ ହେବାର ଅଛି ତେବେ ପ୍ରଥମେ ସାଧାରଣ ପରିଷଦ ଚିନ୍ତା କରି ପରେ ସରକାରଙ୍କ ନିକଟକୁ ଔପଚାରିକ ଭାବେ ପ୍ରସ୍ତାବ ଯିବ, କିନ୍ତୁ ସାଧାରଣ ପରିଷଦକୁ ବାଧ୍ୟ କରାଯାଇ ସରକାରଙ୍କ ନିୟମ ମାନିବା ପାଇଁ ବାଧ୍ୟ କରାଯାଇଛି, ଯାହା ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି ସାହିତ୍ୟ ଏକାଡେମୀର ପୂର୍ବତନ କାର୍ଯ୍ୟକାରୀ ସଦସ୍ୟ ଭାଗିରଥୀ ମହାସ୍ୱାର। ବୈଠକରେ ଯାହା ନିଷ୍ପତ୍ତି ହୋଇଛି ତାହା ସମ୍ବିଧାନର ନିୟମକୁ ଉଲ୍ଲଙ୍ଘନ କରିଛି। ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର, ସାରସ୍ୱତ ସାଧକ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ବର୍ଷକୁ ଥରଟିଏ ମିଳିଥାଏ। ରାଜ୍ୟ ସରକାର ଓଡ଼ିଆ ଭାଷା ଓ ଓଡ଼ିଆ କଳାକୁ ନିଜ ଦଳର କରିବାକୁ ଚାହୁଁଛନ୍ତି। ଓଡ଼ିଶା ସରକାର ଓଡ଼ିଆ ସାହିତ୍ୟ ଏକାଡେମୀର ନିୟମକୁ ଦଳି ଚକଟି ନଷ୍ଟ କରିଛନ୍ତି ବୋଲି କହିଛନ୍ତି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀ। ସାଧାରଣ ପରିଷଦକୁ ବାଧ୍ୟ କରିଛନ୍ତି, ତମେ ସରକାରୀ ନିର୍ଦ୍ଦେଶକୁ ମାନ ଏବଂ କାର୍ଯ୍ୟକାରୀ କର। ସଭ୍ୟମାନେ କହିଲେ ସାଧାରଣ ପରିଷଦ ସଭ୍ୟମାନଙ୍କ ଠାରୁ ଅନୁମୋଦନ ପରେ ଏଇଟା ସରକାର ଆପ୍ରୁଭ୍ କରିବା କଥା, ପ୍ରସ୍ତାବ ଆମେ ଦେବା କଥା। ଯଦି କରୁଛନ୍ତି ଆଉ ସାହିତ୍ୟ ଏକାଡେମୀର ସ୍ୱାୟତ୍ତତା ରହିଲାନି। 11 ବିଭାଗରେ ଯେଉଁ 11 ସମ୍ମାନ ବା ଯେଉଁ ପ୍ରତିଭା ସମ୍ମାନ, ସାରସ୍ୱତ ପ୍ରତିଭା ସମ୍ମାନ, ସେ ସରକାରୀକରଣ ହେବ ଏବଂ ଦଳୀୟ ଦୃଷ୍ଟିଭଙ୍ଗୀରେ ଯିଏ ଶାସନ କଳକୁ ତୈଳବର୍ତ୍ତନ କରିବ ତୁମକୁ ପୁରସ୍କାର ଦିଆଯିବ। ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ପ୍ରଦେଶ, ଓଡ଼ିଆ ଭାଷା ଯୋଗୁଁ ଓଡ଼ିଶା ସରକାର ମାତ୍ର ଭାଷାକୁ ଧ୍ୱଂସ କରିବା ପାଇଁ ଆଜି ଇଏ ଏକ ଅନ୍ୟ ଏକ ଷଡ଼ଯନ୍ତ୍ର। ସରକାର ସମ୍ବିଧାନ ଉପରେ ନୁହନ୍ତି, ତେଣୁ ଏକାଡେମୀର ସ୍ୱାୟତ୍ତତା ବଜାୟ ରଖିବାକୁ ସରକାରଙ୍କୁ ଚେତାଇଛନ୍ତି ସାହିତ୍ୟ ପ୍ରେମୀ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଜିତେନ୍ଦ୍ର ମଲ୍ଲିକ ଓ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।